ନମସ୍କାର, ମୁଁ ଆଖିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମରେ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଗୀତ ସଂହିତା 107 ଅଧ୍ୟାୟ 23 ପଦରୁ 43 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଈଶ୍ୱରଙ୍କ ପରିତ୍ରାଣ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଯେଉଁମାନେ ଜାହାଜ ଚଢ଼ି ସମୁଦ୍ର ଯାତ୍ରା କରନ୍ତି, ଯେଉଁମାନେ ମହାଜଳରାଶିରେ କାରବାର କରନ୍ତି, ସେମାନେ ସଦାପ୍ରଭୁଙ୍କ କାର୍ଯ୍ୟ ଓ ଗଭୀର ଜଳରେ ତାହାଙ୍କର ଅନୁଭୂତ ବ୍ୟାପାର ଦେଖନ୍ତି। ଯେହେତୁ ଆଜ୍ଞା ଦେଲେ ପ୍ରଚଣ୍ଡ ବାୟୁ ଉଠାଇ ସେମାନେ ଆକାଶକୁ ଉଠନ୍ତି, ପୁନର୍ବାର ସେମାନେ ଗଭୀର ଜଳକୁ ଉତ୍ତରନ୍ତି। ସେମାନେ ମତ୍ତ ଲୋକ ପରି ଏଣେ ତେଣେ ଦହଲି ଢଳି ପଡ଼ନ୍ତି ଓ ସେମାନଙ୍କ ବୁଦ୍ଧି ହଜିଯାଏ। ତେବେ ସେମାନେ ଆପଣା ଆପଣା ସଙ୍କଟ ସମୟରେ ସଦାପ୍ରଭୁଙ୍କ ନିକଟରେ କାକୁତି କରନ୍ତି, ତହିଁରେ ସେ ସେମାନଙ୍କ ଦୁର୍ଦ୍ଦଶାରୁ ସେମାନଙ୍କୁ ଉଦ୍ଧାର କରନ୍ତି। ସେ ବତାସକୁ ସୁସ୍ଥିର କରନ୍ତି, ତେଣୁ ସମୁଦ୍ରର ତରଙ୍ଗମାଳା ନିରସ୍ତ ହୁଏ। ତେବେ ସେସବୁ ନିବୃତ ହେବା ସକାଶେ ସେମାନେ ଆନନ୍ଦ କରନ୍ତି। ଏହିରୂପେ ସେ ସେମାନଙ୍କୁ ବାଞ୍ଛିତ ବନ୍ଦରରେ ପ୍ରବେଶ କରନ୍ତି। ଆହା, ଲୋକମାନେ ସଦାପ୍ରଭୁଙ୍କ ମଙ୍ଗଳଦାନ ଓ ମନୁଷ୍ୟ ସନ୍ତାନଗଣ ପ୍ରତି ତାଙ୍କ ଆଶ୍ଚର୍ଯ୍ୟକ୍ରିୟା ସକାଶୁ ତାଙ୍କର ପ୍ରଶଂସା କରନ୍ତୁ। ଆହୁରି ସେମାନେ ଲୋକମାନଙ୍କ ସମାଜରେ ତାଙ୍କର ପ୍ରତିଷ୍ଠା କରନ୍ତୁ ଓ ପ୍ରାଚୀନମାନଙ୍କ ସଭାରେ ତାଙ୍କର ପ୍ରଶଂସା କରନ୍ତୁ। ସେ ନଦ ନଦୀକି ପ୍ରାନ୍ତର ଓ ନିର୍ଜର ସକଳକୁ ଶୁଷ୍କ ଭୂମି କରନ୍ତି। ସେ ଦେଶ ନିବାସୀମାନଙ୍କ ଦୁଷ୍ଟତା ସକାଶୁ ଉର୍ବର ଦେଶକୁ ଲବଣ ପ୍ରାନ୍ତର କରନ୍ତି। ସେ ପ୍ରାନ୍ତରକୁ ଜଳାଶୟ ଓ ଶୁଷ୍କ ଭୂମିକି ଝରମୟ କରନ୍ତି। ପୁଣି କ୍ଷୁଧିତ ଲୋକମାନେ ଯେପରି ବସତି ନଗର ନିର୍ମାଣ କରିବେ ଓ କ୍ଷେତ୍ରରେ ବୀଜ ବପନ ଓ ଦ୍ରାକ୍ଷାଲତା ରୋପଣ କରିବେ ଓ ତଦୁପନ ଫଳ ପ୍ରାପ୍ତ ହେବେ, ଏଥିପାଇଁ ସେ ସ୍ଥାନରେ ସେ ସେମାନଙ୍କୁ ବାସ କରାନ୍ତି। ଆହୁରି ସେ ସେମାନଙ୍କୁ ଆଶୀର୍ବାଦ କରନ୍ତି, ତହିଁରେ ସେମାନେ ଅତିଶୟ ବୃଦ୍ଧି ପାଆନ୍ତି। ପୁଣି ସେମାନଙ୍କ ପଶୁପଲକୁ ଉଣା ହେବାକୁ ଦିଅନ୍ତି ନାହିଁ। ପୁନର୍ବାର ସେମାନେ ଉପଦ୍ରବ ବିପଦ ଓ ଶୋକ ଦ୍ୱାରା ନ୍ୟୁନକୃତ ଓ ଅବନତ ହୁଅନ୍ତି। ସେ ଅଧିପତିମାନଙ୍କ ଉପରେ ତୁଚ୍ଛତା ଢାଳି ଦିଅନ୍ତି, ପୁଣି ସେମାନଙ୍କୁ ପଥହୀନ ମରୁଭୂମିରେ ଭ୍ରମଣ କରନ୍ତି। ତଥାପି ସେ ଦିନହୀନକୁ ଦୁଃଖରୁ ଉଚ୍ଚରେ ସ୍ଥାପନ କରନ୍ତି ଓ ମେଷପଲ ତୁଲ୍ୟ ତାହାକୁ ପରିବାର ଦିଅନ୍ତି। ସରଳ ଲୋକମାନେ ତାହା ଦେଖି ଆନନ୍ଦିତ ହେବେ, ପୁଣି ସବୁ ଅଧର୍ମ ଆପଣା ମୁଖ ବନ୍ଦ କରିବ। ଯେ ଜ୍ଞାନବାନ ସେ ଏହିସବୁ ବିଷୟରେ ମନୋଯୋଗ କରିବ, ପୁଣି ସେମାନେ ସଦାପ୍ରଭୁଙ୍କ ବିବିଧ ଦୟା ବିବେଚନା କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ବାକ୍ୟାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଗୀତ ରଚକ ନାବିକମାନଙ୍କ ଦୃଷ୍ଟିରୁ ପ୍ରଭୁଙ୍କ ପରିତ୍ରାଣର ଗୀତ ଗାନ କରନ୍ତି। ଈଶ୍ୱର ସୃଷ୍ଟି କରିଥିବା ମହାନ ଝଡ଼ ଏବଂ ତରଙ୍ଗ ସାମ୍ନାରେ ସମସ୍ତ ନାବିକମାନଙ୍କର ଜ୍ଞାନ ଅଦରକାରୀ। ଯେତେବେଳେ ସେମାନେ ପ୍ରଭୁଙ୍କ ନିକଟରେ କନ୍ଦନ କରନ୍ତି, ସେମାନଙ୍କର ନିଜର ଦିଗ ପରିବର୍ତ୍ତନ କୌଶଳ ଉପରେ ନୁହେଁ, ବରଂ ତାଙ୍କ ଉପରେ ନିର୍ଭର କରେ। ସେ ସେମାନଙ୍କୁ ଉଦ୍ଧାର କରନ୍ତି। ଗୀତକାର ଜଣେ ଈଶ୍ୱରଙ୍କ ଗୀତ ଗାଆନ୍ତି, ଯିଏ ଜଗତକୁ ନ୍ୟାୟ ଏବଂ କରୁଣା ଆଣନ୍ତି। ଈଶ୍ୱର ଶକ୍ତିଶାଳୀମାନଙ୍କୁ ଦଣ୍ଡ ଦିଅନ୍ତି ଓ ଯେଉଁମାନେ ଅତ୍ୟାଚାରିତ ହୁଅନ୍ତି ଏବଂ ଲୁଟ ହୋଇଥିବା ଦୁର୍ବଳମାନଙ୍କ ପାଇଁ ସେ ଯତ୍ନ ନିଅନ୍ତି। ପ୍ରକୃତ ଜ୍ଞାନ ହେଉଛି ଈଶ୍ୱରଙ୍କ ଦୟା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। ଈଶ୍ୱର ଆମକୁ ତାଙ୍କ ଉପରେ ନିର୍ଭର କରିବା ପାଇଁ ପରୀକ୍ଷା ଦିଅନ୍ତି। ଯେତେବେଳେ ନାବିକମାନେ ଝଡ଼ର ସମ୍ମୁଖୀନ ହୁଅନ୍ତି, ସେମାନେ ସମ୍ଭାଳି ପାରନ୍ତି ନାହିଁ, ସେମାନେ ନିଜର ଜ୍ଞାନ ତ୍ୟାଗ କରି ପ୍ରଭୁଙ୍କ ନିକଟରେ ଲାଗି ରହନ୍ତି। ସେତେବେଳେ ଈଶ୍ୱର ସେମାନଙ୍କୁ ସାହାଯ୍ୟ କରିବାକୁ ଆସନ୍ତି। ତୁମ ଜୀବନରେ କି କୌଣସି ଝଡ଼ ଅଛି ଯାହାକୁ ତୁମେ ନିୟନ୍ତ୍ରଣ କରିପାରୁନାହଁ? ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କର,
କାରଣ ସେ ନିଶ୍ଚିତ ଭାବରେ ତୁମକୁ ଶାନ୍ତି ଏବଂ ପୂର୍ଣ୍ଣତାର ବନ୍ଦରକୁ ନେଇଯିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି ତାହା ଶିକ୍ଷା ଲାଭ କରୁ। ଆମ ଚାରିପାଖରେ ସବୁକିଛି ଈଶ୍ୱରଙ୍କ କୃପା ପ୍ରକାଶ କରେ। ତାଙ୍କର ଦୟା ମହାନ ଏବଂ ଆଶ୍ଚର୍ଯ୍ୟଜନକ ଅଟେ। ସେମାନଙ୍କର ଭଲ କାର୍ଯ୍ୟ ହେତୁ ଲୋକଙ୍କୁ ରକ୍ଷା କରନ୍ତି ନାହିଁ, କିନ୍ତୁ ସେମାନଙ୍କ ପ୍ରତି ତାଙ୍କର ଦୟା ଥିବା ସକାଶେ ସେ ତାହା କରନ୍ତି। ଈଶ୍ୱରଙ୍କ ଅନୁଗ୍ରହ ବିଶ୍ରାମ ଆଣିଥାଏ, କିନ୍ତୁ ଲୋକମାନଙ୍କର ପାପ ଦୁଃଖର କାରଣ ହୋଇଥାଏ। ଆସନ୍ତୁ ସେହି ସ୍ଥାନଗୁଡ଼ିକରେ ଈଶ୍ୱରଙ୍କ ଅନୁଗ୍ରହର ଏକ ପଥ ହେବା, ଯେଉଁଠାରେ ଲୋକମାନେ ପାପ ଯନ୍ତ୍ରଣା ଭୋଗ କରୁଅଛନ୍ତି। ଆଜିର ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ଆଜିର ସୁନ୍ଦର ବାକ୍ୟ ପାଇଁ ବିଶେଷ ବିଶେଷ ଧନ୍ୟବାଦ। ପ୍ରଭୁ, କଠିନ ପରିସ୍ଥିତିରେ ତୁମକୁ ଚିହ୍ନି ତୁମଠାରେ ଭରସା ରଖି ଜୀବନ କାଟିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।